ଜୟ ଜଗନ୍ନାଥ ବନ୍ଧୁମାନେ। ଗୋଟେ ଗୀତ ବୋଲିବାକୁ ଚାହୁଁଛି ଏବଂ ଗୀତଟି ଆପଣଙ୍କୁ କେମିତି ଲାଗୁଛି ଆପଣ ଆପଣ ମତାମତ ଦେବେ। ହେ ଫଗୁଣ ତୁମି ଗୋଲାପରି ପରି ଅନେକ ଯାତନା ଏଠି ଅନେକ ଯାତନା ଏଠି ଆଜି ମୁଁ ଲେଖୁଛି ଲହୁରେ ଚିଠି ଲହୁରେ ଲେଖୁଛି ଚିଠି ଲହୁରେ ଲେଖୁଛି ଚିଠି ତୁମେ ଗଲା ପରେ ଏଇ ବଗିଚାରେ ଲାଗିଗଲା ନିଆଁ ଦିନେ ଲାଗିଗଲା ନିଆଁ ଦିନେ ଅନେକ ଦିନରୁ ତୁମକୁ କାନ୍ଦ ବି ଶୁଭୁନି ବନେ କାନ୍ଦ ବି ଶୁଭୁନି ବନେ ଧରାରେ ରଜନୀ ତୁମକୁ ଦେଇ ମୁଁ ତୁମରି ଗୋଲାପୀ ଚିଠି ତୁମରି ଗୋଲାପୀ ଚିଠି ଏ ଫଗୁଣ ତୁ ଗୋଲାପରି ପରି ଅନେକ ଯାତନା ଏଠି ଅନେକ ଯାତନା ଏଠି ହେ ହେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଏଇ ଗୀତଟି ମୋର ବହୁତ ପସନ୍ଦ ଲାଗେ ଏବଂ ବୋଲିଦେଲେ ମନର ଗୋଟେ ଭାବ ଅଲଗା ପ୍ରକାର ଆସିଯାଏ। ଜୟ ଜଗନ୍ନାଥ।